नमस्कार पिलामाने, इन्फो ओडिशा ऑफिशियल चैनल को समस्त को बहुत बहुत स्वागत। पिलामाने आज जो क्लास रोक आप थंबनेल देखिए जाणी जाइए ओपीटीसीएल जेएमओटी जोटा कि जूनियर मेंटेनेंस ऑपरेटर ट्रेनी रो स्किल टेस्ट उपरे क्लास रोक। ठीक अच्छे पिलामाने, आपर स्किल टेस्ट कौन टेस्ट होता है, तार एग्जामिनेशन केमती का होता है, तार प्रिपेरेशन केमती का करेंगे, तार स्ट्राटेजी केमती रही, कौन कौन क्वेश्चन था, तार पैटर्न क्वेश्चन था, आपड़ा केमती क्वालिफाई करेंगे, परसेंटेज मार्क के रखिए, ये सब आम ये सब विषय आम वीडियो माध्यम आलोचना करवा पाने। तो आशा करी पिलाने समस्ते वीडियो को लास्ट पर्यटन देखिए और लाइक कमेंट शेयर समस्ते करेंगे। नुआ पिलाने जो मैंने चैनल नुआ अच्छा चैनल को सब्सक्राइब कर दिंतु और बेल नोटिफिकेशन को दबाई दिंतु, जल्दी जल्दी आपको तुरंत नोटिफिकेशन मिल जाए। ठीक अच्छे पिलाने, आज का क्लास रही स्ट्राटेजी उपर। ठीक अच्छे, स्किल टेस्ट रो फुल स्ट्राटेजी आपंकर कौन रोक, जो जो पिलाने क्वालिफाई करुंतर जो मार्क देखिए आपर एज्यूम करेंगे कि मोर क्वालिफाई हो। ठीक अच्छे पिलाने, बहुत बहुत शुभेच्छा, बहुत बहुत बेस्ट अफ लक। आग को जोटा कि परीक्षा रोसे क्वालिफाई हो, किसी असुविधा हम ना। तो चलतु फुल प्रिपेरेशन विथ 100% एफिशिएंसी आपण मैंने इन्फो ओडिशा ऑफिशियल चैनल सहित जोड़ी रुंतु, आपको 100% एफिशिएंसी आपको मुझे जोटा कि डाटा देवी। ठीक अच्छे पिलाने, बढ़िया आज का सेसन में आग को कौन अच्छी देखा। फास्ट आपर जो जूनियर मेंटेनेंस ऑपरेटर ट्रेनिंग किसी पॉइंट्स अच्छे आपको मन रखा अच्छे, रिमेम्बर आप स्ट्राटेजी कौन बनवे। ठीक अच्छे पिलाने, कौन स्ट्राटेजी बनवे, प्राक्टिकाल तो आपको हम प्राक्टिकाल एजेमली जमी का आपको आईटीआई आप टी जॉइंट वगैरह जोटा कि मेरिट जॉइंट ब्रिटानिया जॉइंट विभिन्न प्रकार जॉइंट्स था, तो वायरिंग वगैरह तो से प्राक्टिकाल ही ज्यादा फोर्स दिया था। आउ किसी इंपोर्टेंट पॉइंट्स भी अच्छे मुझे कहबी। ठीक है पिलाने, तो पिलाने जो पोस्ट वैकेंसी अनुसार 3:1:3 रेसीओ ही नब, तो 1:1 मन करते आपने पिलाने भाविक रखुजे गोटे पोस्ट को 3 जन एक्स्ट्रा नहीं आसूस। ठीक अच्छे पिलाने, तो 2 जन पिला को तो काटे पड़ो, तो जड़े पिला ही रोक, तो से काटे कौन से तो ले गले, तो काटे ही प्राक्टिकाल ही काटे ना, स्किल टेस्ट हिं काटे, तो काटापी से आगे तो प्राक्टिकाल करदे, प्राक्टिकाल मैक्सिमम पिला जाकि क्वालिफाई कर जाती। ठीक अच्छे पिलाने, क्वालिफाई मैक्सिमम पिला जोटा कि प्राक्टिकाल कर जाती, कि फसी जाती कौटी जिते बड़े आप भाई बस हुए है। ठीक अच्छे पिलाने, जो भाईबा हम से पची जाती, तो से ही जगह आपति बचे सही समस्त टिपिकाल रस्त प्राक्टिकाल नलेज सहित आपण मानकर जो बेसिक नलेज अफ इलेक्ट्रिकाल से सब इम्पोर्टा रही रही दरकार। तो प्रिवियसली जो जो क्वेश्चन आसाला पिला स्ट्राटेजी पिला सहित कथबार्ता हो, आज जो मान सहित जो मैंने स्टाफ में होती जो मैंने तार प्राक्टिकाल अटेंड करती से सहित मत किसी डिस्कसन होता, तो से अनुसार जो जो क्वेश्चन पैटर्न से आसर जो यूनानिमसली क्वेश्चन आसता है जोटा कि आपंकर क्वेश्चन कौन सी फिक्स न था, तो तथापि आपको जो स्ट्राटेजी बनवर अच्छी मुझे स्ट्राटेजी गोटे देदेवि जोटा कि आपंकर फुल्ली प्रिफरेब रही। ठीक अच्छे पिलाने, इम्पोर्टाट सेसन रोक, आप देखते भिडियो को लास्ट पर्यटन, तो बहुत भल भल जिनस मुझे आसती आपर जोटा कि ऑफिशियल क्वालिफाई करने आप सब इम्पोर्टाट सेसन रोक पिलाने, गुरुत्वपूर्ण सेसन रोक मुझे रखुच्छे पिलाने। तो फास्ट आपको जोटा कि इम्पोर्टाट पॉइंट्स है रिमेम्बर द फॉर्मूलास। ठीक अच्छे पिलाने, फॉर्मूला को आपण जितेटा फॉर्मूला अच्छे फॉर्मूला को रिमेम्बर करूँ मन रखु, ता सहित तार यूनिट। ठीक अच्छे पिलाने, से जिते बड़े आपणकर टाइप हो कौन प्रकार प्राक्टिकाल नंबर्स आपंकर अच्छा भल आसगला काटापी ना पॉइंट टू पॉइंट पिन पॉइंट करते हैं यूनिट्स होगा फॉर्मूला होगा यूनिवर्सल रूल्स होगा ये सब जिनस को पिन पॉइंट करते से ही जिनस को नेगेटिव मार्किंग काटि काटि काटे। ठीक अच्छे, 20% मार्क आपड़ तो क्वालिफाई करेंगे जितने मैक्सीमाइज हो नंबर्स ना से काटापी ये सब जिनस को आपकी स्क्रूटिनिटी हुए, तो ये सब जिनस ही देखा जाए। ठीक अच्छे पिलाने, तो इम्पोर्टेंट रही आपर फॉर्मूला, फॉर्मूला को ही मन रखु। नेक्स्ट आसो आपर सर्किट डायग्राम, सर्किट डायग्राम आपको पढ़ा आसवा दरकार, ईडी से इम्पोर्टेंट रही था, ईडी उपर से पचारि दिखती ईडी रो गोटे गोटे क्वेश्चन से इंजीनियरिंग ड्रइंग मैं ड्रइंग देते सपोज जॉइंट्स वगैरह जो ड्रइंग देते तार रेसीओ पचारिदे तार भ्यूज पचार फ्रंट व्यू बैक व्यू सहित थर्ड एंगल प्रोजेक्शन किसी अल्प अल्प से पचारती भाई व्यू विषय फ्रंट व्यू बैक व्यू टॉप व्यू जोड़ा बैक व्यू जोड़ा साइड व्यू आपको कहते, तो से जिन पचारि तो सर्किट डायग्राम को भी इंपोर्टेंटली नहीं जी सर्किट डायग्राम ही पचार जाए जिते बड़े आउ टे टिपिकल हो आप टफ हो सर्किट डायग्राम को जीव आउ कौन आसा आपर यूटिलाइज योर आईक्यू। ठीक अच्छे पिलाने, जो आप वर्कशॉप जाऊँ इम्पोर्टेंट आप समस्त नजर आपंपर रही
ଆପଣ କ୍ଲିୟର କରନ୍ତୁ ଆପଣଙ୍କର ଯୋଉଟା କି ଜଣେ ଇଲେକ୍ଟ୍ରିସିଆନ ବା ଯୋଉଟା କି ଇଲେକ୍ଟ୍ରିକାଲ ଟେକ୍ନିସିଆନ ଯୋଉଟା କି ବିହେଭିଅର ଆଉ ତାହାର ଇଲେକ୍ଟ୍ରିକାଲ ଯୋଉଟା କି ଇନଷ୍ଟ୍ରୁମେଣ୍ଟ ସହିତ ଏକ୍ୱେଣ୍ଟେଣ୍ଟ ଆଉ ତାଙ୍କର ଆଟିଟ୍ୟୁଡ କଣ ରହିବ ଯୋଉଟା କି ଆପଣମାନଙ୍କର ମେଜରିଂ ଇନଷ୍ଟ୍ରୁମେଣ୍ଟ ହେଇଗଲା ବା ଇଲେକ୍ଟ୍ରିକାଲ ଇକ୍ୱିପମେଣ୍ଟ ସହିତ ହେଇଗଲା ସେମିତି ବିହେଭିଅର କଣ ହଉଛି ତ ସେଠି ପ୍ରେଜେନ୍ସ ଅଫ ମାଇଣ୍ଡରେ ସେ ପଟିକି ଗୋଟେ କ୍ୱେଶ୍ଚନ ପଚାରିଦେବେ ଏଇ ଏଇ ଇନଷ୍ଟ୍ରୁମେଣ୍ଟ ଆମେ ଧରିଛୁ ଯେ ଏମିତି ଏମିତିକା ଧରାଯାଏ ବା ଏମିତିକା ୟୁଜ କରାଯାଏ କେମିତି ୟୁଜ କରାଯାଏ ଠିକ ଅଛି ଏଇଭଳିଆ କ୍ୱେଶ୍ଚନ ଆସିଥାଏ ପିଲାମାନେ ଠିକ ଅଛି ତ ୟୁଟିଲାଇଜ୍ ୟୋର ଆଇକ୍ୟୁ ସେଠି ଆପଣମାନେ ଫଟାଫଟ ଆପଣଙ୍କର ଆଇକ୍ୟୁ ୟୁଜ କରନ୍ତୁ ବା କଣ ପାଇଁ ଧରିଛନ୍ତି ବା କଣ ୟୁଜ୍ ଏହାର ଫଟାଫଟ ସେଇଠି ଆନ୍ସର ଦେବାକୁ ପଡିବ ଠିକ ଅଛି ତ ଏଇଗୁଡ଼ାକ କଣ ଆସି ନା ପଜିଟିଭ ପ୍ରିଫରେନ୍ସ ଆସିଥାଏ ଟିଚରକୁ ସେଠି ଟିଚରକୁ ଯେତେ ପଠାଇ ପାରିବେ ଆପଣଙ୍କ ଆନ୍ସର ଆପଣଙ୍କର ମାର୍କ ସେଇ ଅନୁସାରେ ବଢି ଚାଲିବ ନେକ୍ସଟ ଆସିଲା ବେସିକ୍ ନଲେଜ୍ ଆପଣଙ୍କର ବେସିକ୍ ନଲେଜ୍ ଆପଣଙ୍କୁ କହିଲେ ଆମର ଓଡ଼ିଶାର ତ ରୁଲ୍ସ ଅନୁସାରେ ଯେଉଁ ଅପରେଟିସିଆଲ ଇଲେକ୍ଟ୍ରିସିଟି ରୁଲ୍ ଅନୁସାରେ ଯାହା ଯାହା କ୍ୱେଶ୍ଚନ୍ ତ ଆପଣ ଠିକ ଅଛି ତାକୁ କ୍ୟାଚଅପ୍ କରିବେ ତା ସହିତ ଇଣ୍ଡିଆର ରୁଲ୍ସ ଠିକ ଅଛି ଇଣ୍ଡିଆ ରୁଲ୍ସ ସହିତ କିଛି କ୍ୱେଶ୍ଚନ୍ ଯେଉଁଟାକି ଇଲେକ୍ଟ୍ରିସିଟି ବୋର୍ଡ ସହିତ ବା ଇଲେକ୍ଟ୍ରିକ୍ ଜେନେରେସନ୍ ସହିତ ଯେଉଁଟାକି ଆପଣଙ୍କର ବେସିକ୍ ନଲେଜ୍ କ୍ୱେଶ୍ଚନ୍କୁ ସେମାନେ ପଚାରିଥାନ୍ତି ସେମାନେ ହେଉଛି ତାଙ୍କର ବୋର୍ଡ ଅଫ୍ ଯେଉଁଟାକି ଚାରି ଜଣ ତିନି ଜଣ ଯେଉଁମାନେ ବସିଥାନ୍ତି ସେମାନେ କ୍ୱେଶ୍ଚନ୍ ଏଇଭଳିଆ ନେଇକି ଆସିଥାନ୍ତି ଯେଉଁଟାକି ଜେନେରାଲ ନଲେଜ୍ କ୍ୱେଶ୍ଚନ୍ ବଟ୍ ଏବାଉଟ୍ ଇଲେକ୍ଟ୍ରିସିଟି ଠିକ୍ ଅଛି ପିଲାମାନେ ଇଲେକ୍ଟ୍ରିସିଟି ଜେନେରେସନ୍ ଯେଉଁଟାକି ଇଲେକ୍ଟ୍ରିସିଟି ଜେନେରେସନ୍ ସହିତ ପଲ୍ୟୁସନ୍ କଣ ତାର ରିଲେସନ୍ ଅଛି ତାପରେ ସିଏସ୍ଆର୍ ଆକ୍ଟିଭିଟି ସହିତ ତାର କଣ ରିଲେସନ୍ ଅଛି ତ ସେମାନେ କଣ କଣ ସିଏସ୍ଆର୍ ଆକ୍ଟିଭିଟି ସିଏସ୍ଆର୍ ଆକ୍ଟିଭିଟି ମିନ୍ସ ଯେଉଁଟାକି ଆପଣଙ୍କର ସୋସିଆଲ ରେସ୍ପନ୍ସିବିଲିଟି ଆକ୍ଟିଭିଟି ଆପଣଙ୍କର କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି ଆକ୍ଟିଭିଟି ସେମାନେ କଣ କଣ ସବୁ ଇଏ କରୁଛନ୍ତି ତା ସହିତ ସେମାନଙ୍କର ଡୋନେସନ୍ କାହା ସହିତ ଅଛି ସେମାନେ କେଉଁ କେଉଁ ମାନେ ମିଡିଆ ସହିତ ଯେଉଁଟାକି ଭଲ ଭଲ କାମ କରୁଛନ୍ତି ଯେମିତି କାହିଁକିନା ବହୁତ ବଡ଼ କମ୍ପାନୀ ତାଙ୍କର ଯେଉଁଟାକି କାହିଁକିନା ସେମାନେ ପଲ୍ୟୁସନ୍ କରିଥାନ୍ତି ତା ସହିତ ବିଭିନ୍ନ ପ୍ରକାର ଯେଉଁ ଟାଇଅପ୍ ଥାଏ ସେଇ କମ୍ପାନୀମାନଙ୍କ ସହିତ ଟାଇଅପ୍ ଥାଏ ସେମାନେ ଏମିତିଆ ଡେଭଲପମେଣ୍ଟ ୱାର୍କ କରିବେ ସେଇ ଅନୁସାରେ ଇଲେକ୍ଟ୍ରିସିଟି ଜେନେରେସନ୍ ପାଇଁ ବହୁତ ସବୁ ଜିନିଷ ଦରକାର ଯେମିତି ଲ୍ୟାଣ୍ଡ ହେଇଗଲା ଆପଣମାନଙ୍କର ସେ ଜାଗାର ୱାଟର ହେଇଗଲା ତ ତାକୁ ସାକ୍ରିଫାଇସ୍ କରିବା ପାଇଁ ପପୁଲେସନ୍ ସହିତ ବା ପିପଲ୍ ସହିତ ସେମାନଙ୍କର କ'ଣ ଯେଉଁଟାକି ଡେଭଲପମେଣ୍ଟ କ୍ରାଇଟେରିଆ ଅଛି ଏସବୁ ଜିନିଷକୁ ମଧ୍ୟ ଆପଣ ବେସିକ୍ ନଲେଜ୍ରେ ନେଇକି ଯାଇଥିବେ କେଉଁ କେଉଁ ଜାଗାରେ ନୂଆ ନୂଆ ପ୍ରୋଜେକ୍ଟ ଆସୁଛି ନୂଆ ନୂଆ ପ୍ରୋଜେକ୍ଟ ଆସିଛି ଯେଉଁଟାକି ଏସିଆ ଫାଷ୍ଟ ହେଇଯିବ ୱାର୍ଲଡ ଫାଷ୍ଟ ହେଇଗଲା ଇଣ୍ଡିଆ ଫାଷ୍ଟ ହେଇଗଲା ଷ୍ଟେଟ୍ ଫାଷ୍ଟ ହେଇଗଲା ଏସବୁ ଜିନିଷକୁ ଆପଣ ଟିକେ ବେସିକ୍ଲି ନେଇକି ଯାଇଥିବେ ଠିକ୍ ଅଛି ପିଲାମାନେ ଏଇ ଚାରିଟା ଜିନିଷ ଆପଣଙ୍କର ଇମ୍ପୋର୍ଟାଣ୍ଟ ରହିବ ବାକି ଆଉ ଟେବଲ୍ ଅଫ୍ କଣ୍ଟେଣ୍ଟ କ'ଣ ହେବ ମୁଁ ଯେଉଁ ଭିଡ଼ିଓ ଗୁଡ଼ାକ ବନେଇବି ତାର ଟେବଲ୍ ଅଫ୍ କଣ୍ଟେଣ୍ଟକୁ ଆଉ ଟିକେ ଡିସ୍କସନ୍ କରିଦେବା ଇଏ ଦେଖନ୍ତୁ ଆପଣଙ୍କର ଆସିଗଲା ଇମ୍ପୋର୍ଟାଣ୍ଟ ନୋଟ୍ସ ଅଫ୍ ମ୍ୟାଜିଂ ଇନଷ୍ଟ୍ରୁମେଣ୍ଟ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ପିଲାମାନେ ଠିକ୍ ଅଛି ପିଲାମାନେ ଫର୍ମୁଲା ଆସିଲା ଫର୍ମୁଲା ବିଷୟରେ ଆଗକୁ ବଢ଼ିବା ବାକି ଇମ୍ପୋର୍ଟାଣ୍ଟ ନୋଟ୍ସ ହେଇଯିବ ଆପଣଙ୍କର ମ୍ୟାଜିଂ ଇନଷ୍ଟ୍ରୁମେଣ୍ଟ ଏଇସବୁ ଇନଷ୍ଟ୍ରୁମେଣ୍ଟକୁ ଟିକେ ଆପଣ ଭିଡ଼ିଓ ଲେଖି ଦେଇଥିବେ ସମସ୍ତ ଇନଷ୍ଟ୍ରୁମେଣ୍ଟରୁ କିଛିଟା ତ ଥାଏ ୱାକ୍ ସେପ୍ରେ କିଛିଟା ନଥାଏ କିନ୍ତୁ ଆପଣଙ୍କ ପ୍ରାକ୍ଟିକାଲ ଯେତେବେଳେ ପର୍ପୋଜ୍ ଅଫ୍ ଆପଣଙ୍କର ଯେଉଁଟା ଡ୍ୟୁଟିଜ୍ ହେଇଯିବ ସେତେବେଳେ ଆପଣ ନେଇକି ଆସିଥାନ୍ତି ତ ଏସବୁ ଜିନିଷକୁ ଟିକେ ଆପଣ ଭଲକି ଭିଭିଡ଼ିଲି ଦେଖି ଦେଇଥିବେ ତାର କାଲକୁଲେସନ୍ କ'ଣ କେମିତିକା ରିଡିଂ କରନ୍ତି ତାର ରିଡିଂ କେମିତି ନିଅନ୍ତି ତାର ୟୁଜ୍ କ'ଣ ବ୍ୟବହାର କ'ଣ ଏସବୁକୁ ଆପଣ ଟିକେ ଭିଭିଡ଼ିଲି ଦେଖି ଦେଇଥିବେ ଯେମିତି ମେଗର ହେଇଗଲା ମଲ୍ଟିମିଟର ୱାଟ୍ ମିଟର ଟଙ୍ଗ୍ ଟେଷ୍ଟର ଟେଷ୍ଟର ବ୍ୟାଟେରୀ ତା ସହିତ ଏମିଟର ଭଲ୍ଟମିଟର ଅସିଲୋସ୍କୋପ୍ ବହୁତ ଗୁଡ଼ାଏ ଇନଷ୍ଟ୍ରୁମେଣ୍ଟ ଅଛି ବାକି ଯେଉଁଟାକି ଇମ୍ପୋର୍ଟାଣ୍ଟ ଗୁଡ଼ାକ ମୁଁ ସେଗୁଡ଼ାକି ନେଇକି ଆସିଛି ଓମିଟର ହେଇଗଲା ଇଲେକ୍ଟ୍ରିସିଟି ମିଟର ହେଇଗଲା ଏଲ୍ସିଆର୍ ମିଟର ହେଇଗଲା ତା ସହିତ ଆପଣଙ୍କର ଯେଉଁ ମଲ୍ଟିମିଟର ଅଛି ସେଥିରେ ଗୋଟେ ଡିଜିଟାଲ ମଲ୍ଟିମିଟର ବି ଆସିଥାଏ ପିଲାମାନେ ତା ସହିତ ଆପଣଙ୍କର କରେଣ୍ଟ କ୍ଲାମ୍ପ ସ୍ପେକ୍ଟ୍ରମ ଆନାଲାଇଜର ଭେକ୍ଟରସ୍କୋପ୍ ଫ୍ରିକ୍ୱେନ୍ସି ମିଟର କ୍ୟୁ ମିଟର ସର୍ଜ କଏଲ୍ ମ୍ୟାଗ୍ନେଟୋମିଟର ତା ସହିତ ସ୍ପିଡ଼ୋମିଟର ଠିକ୍ ଅଛି ପିଲାମାନେ ସ୍ପିଡ଼ୋମିଟର ବି ଆପଣମାନଙ୍କୁ ଦିଆଯିବ ସ୍ପିଡ୍ କେମିତିକା କାଲକୁଲେସନ୍ କରିକି ବାହାର କରିବେ ତା ସହିତ ସେଇଟା ଯେଉଁଟା ସ୍ପିଡ୍ ଇକ୍ୱାଲ୍ ଟୁ ଡିଷ୍ଟାନ୍ସ ବାଇ ଟାଇମ୍ ସେଇଟା କ୍ୱେଶ୍ଚନ୍ ମଧ୍ୟ ବହୁତ ଗୁଡ଼ା ଦେଇଥାନ୍ତି ସେଠି ଆପଣଙ୍କୁ ମାନେ ଇନ୍ଷ୍ଟାଣ୍ଟ ସଲ୍ଭ କରିବା ପାଇଁ ଠିକ୍ ଅଛି ପିଲାମାନେ ପାୱାର ଫ୍ୟାକ୍ଟର ମିଟର ଫ୍ରିକ୍ୱେନ୍ସି କାଉଣ୍ଟର ମାଇକ୍ରୋମିଟର ୱାୟାର ଗଜ୍ ଇମ୍ପୋର୍ଟାଣ୍ଟ ରହିବ ୱାୟାର ଗଜ୍ ଆଉ ମାଇକ୍ରୋମିଟର ଆପଣଙ୍କର ଇମ୍ପୋର୍ଟାଣ୍ଟ ରହିବ ରିଡିଂ ଦେମ୍ ଆପଣଙ୍କୁ ନେବା ଆସୁଥିବା ଦରକାର କେମିତିକା ରିଡିଂ ନିଅନ୍ତି ତାର ଆକ୍ୟୁରାସି କ'ଣ ଲିଷ୍ଟ କାଉଣ୍ଟ କ'ଣ ଥିମ୍ବଲ କେଉଁଟା ବା ମାଇକ୍ରୋମିଟର ଧରିଦେବେ ତାର ପାର୍ଟସ୍ର ନାମ ଗୁଡ଼ାକ କହିବାକୁ କହିବେ ତ ଏସବୁ ଜିନିଷ ଆପଣଙ୍କୁ ଜଣାଥିବା ଦରକାର ଏମିଟର କେଉଁ ଜାଗାରେ କେଉଁ ଜିନିଷ କେଉଁ କମ୍ପାନୀ ବା ତାର ଯେଉଁଟାକି ଫିଚର୍ସ ଠିକ୍ ଅଛି ପିଲାମାନେ ଫିଚର୍ସ ରହିଗଲା ଟେଷ୍ଟର ଗୁଡ଼ାକର ଏସବୁ ଜିନିଷ ବି ଜାଣିଥିବା ଦରକାର ଠିକ୍ ଅଛି ପିଲାମାନେ କ୍ୟାରେକ୍ଟରିଷ୍ଟିକ୍ ଅଫ୍ ଦ ଯେଉଁଟାକି ଆପଣଙ୍କର ମ୍ୟାଜିଂ ଇନଷ୍ଟ୍ରୁମେଣ୍ଟ ତାର କ୍ୟାରେକ୍ଟରିଷ୍ଟିକ୍ ବି ଜାଣିବା ଦରକାର ବା ପଢ଼ିକି ସେଠି ଆପଣ କହିଦେଇପାରିବେ ଯେ ସାର୍ ବ୍ୟାକ୍ ସାଇଡ଼୍ରେ ତାର କମ୍ପାନୀ ମେନ୍ସନ୍ କରିଥାଏ ଏଇ ଜିନିଷକୁ ଦେଖିକି ଜାଣିବା ଠିକ୍ ଅଛି ପିଲାମାନେ ଏସବୁ ଜିନିଷକୁ ଆପଣ ସେଠି ଦେଖିକି ମାନେ ଇନଷ୍ଟାଣ୍ଟଲି କହିବାକୁ ପଡ଼ିବ ଠିକ୍ ଅଛି ଇଏ ରହିଗଲା ଆପଣଙ୍କର ମ୍ୟାଜିଂ ଇନଷ୍ଟ୍ରୁମେଣ୍ଟ ବିଷୟରେ ୟାର ଭିଡ଼ିଓ ଯଦି ଆପଣଙ୍କୁ ଦରକାର
ମୁଁ ନେକ୍ସଟ ନେଇକି ଆସିଯିବି ମେଜରିଂ ଇନ୍ଷ୍ଟ୍ରୁମେଣ୍ଟ ଉପରେ ଯୋଉଟାକି ସ୍ପେଶାଲ ଭିଡ଼ିଓ, ଠିକ ଅଛି, ସମସ୍ତ ଯେତିକ ମେନ୍ସନ୍ ଅଛି ସମସ୍ତ ଉପରେ ସ୍ପେଶାଲ ଭିଡ଼ିଓ ମୁଁ ନେଇକି ଆସିଯିବି, କମେଣ୍ଟ ଜଣାନ୍ତୁ, ତା ପାଇଁ ମଧ୍ୟ ଭିଡ଼ିଓ ନେଇକି ଆସିଯିବି। ନେକ୍ସଟ ଯିବା, ନେକ୍ସଟ ଆସିବା ଆପଣଙ୍କର ଇମ୍ପୋର୍ଟାଣ୍ଟ ନୋଟ୍ସ ଅଫ୍ ସର୍କିଟ ଡାଇଗ୍ରାମ, ଆପଣଙ୍କର ସର୍କିଟ ଡାଇଗ୍ରାମ, ତା ସହିତ ମିସ୍ଲେସନ ରହିବ, ଆଉ କୋଉ କୋଉ ବିଷୟ ଉପରେ ସେମାନେ କ୍ୱେଶ୍ଚନ ପ୍ୟାଟର୍ନ ବନେଇଥାନ୍ତି ବା ପଚାରିଥାନ୍ତି। ଗୋଟେ ହେଇଗଲା ରେକ୍ଟିଫାୟର ସର୍କିଟ, ଫ୍ୟୁଜ, ଫେଜ, ନ୍ୟୁଟ୍ରାଲ, ଆର୍ଥିଂ, ୟା ଉପରେ କ୍ୱେଶ୍ଚନ ଆସିଥାଏ। ସ୍ୱିଚ୍ ବୋର୍ଡ କନେକ୍ସନ, କେମିତିକା ସ୍ୱିଚ୍ ବୋର୍ଡ ର କନେକ୍ସନ ରହିବ, ତା ସହିତ ଟୁ ୱେ ସ୍ୱିଚ୍ ଇମ୍ପୋର୍ଟାଣ୍ଟ ହୁଏ, କିନ୍ତୁ ୟା ସହିତ ଏବେ ମଧ୍ୟ ଥ୍ରୀ ୱେ ସ୍ୱିଚ୍ ମଧ୍ୟ କ୍ୱେଶ୍ଚନ ପଚାରି ଆସିଲେନି। ଟୁ ୱେ ସ୍ୱିଚ୍ ର ସବୁଠୁ ଯୋଉଟା କି ଜେନେରାଲ କ୍ୱେଶ୍ଚନ ଥାଏ ଆପଣଙ୍କର, କୋଉଟା ଷ୍ଟେୟାର କେସ୍ ର, ଠିକ ଅଛି ପିଲାମାନେ, ଷ୍ଟେୟାର କେସ୍ ମିନ୍ସ ସିଡ଼ି ର, ଯେମିତିକା ଆପଣଙ୍କର ଛାତ ଉପରକୁ ଯିବା ପାଇଁ ଯୋଉ ସିଡ଼ିରେ ଆପଣଙ୍କର ଟୁ ୱେ ସ୍ୱିଚେସ୍ ଲାଗିଥାଏ, ରୁମ୍ରେ ତ ଲାଗିଥାଏ, ତା ସହିତ ଷ୍ଟେୟାର କେସ୍ ର ସ୍ୱିଚ୍ କୁ ହିଁ ନେଇଥାନ୍ତି। ପୂର୍ବରୁ ମଧ୍ୟ ଏଇ କ୍ୱେଶ୍ଚନ ଆସିଥିଲା, ୟାକୁ ସର୍କିଟ ଡାଇଗ୍ରାମ ରେ ରିପ୍ରେଜେଣ୍ଟ କରିକି ତାର କନେକ୍ସନ କେମିତିକା ହବ, ଏ ବିଷୟରେ ମଧ୍ୟ ପଚରା ଯାଇଥିଲା। ତାପରେ ଆପଣଙ୍କୁ ଆସିଗଲା ୱାୟାରିଂ କେମିତିକା, ଡୋମେଷ୍ଟିକ ୱାୟାରିଂ ଉପରେ ବେଶୀ ଜୋର ଦିଅନ୍ତି, ଯୋଉଟା କି ଇଣ୍ଡଷ୍ଟ୍ରିଆଲ ୱାୟାରିଂ କୁ ଏତେ ଯାଆନ୍ତିନି, କିନ୍ତୁ ଡୋମେଷ୍ଟିକ ୱାୟାରିଂ ଆପଣଙ୍କୁ ଦେଖିକି ଯିବାକୁ ପଡିବ। ତା ସହିତ ସିଟି ପିଟି, ଏସି ଡିସି, ତାପରେ ଟ୍ରାନ୍ସଫର୍ମର, ମୋଟର୍ସ ହେଇଗଲା, ସୋଲାର ପେନାଲ ହେଇଗଲା, ପ୍ଲାୟର ହେଇଗଲା, ଆପଣଙ୍କର ବିଭିନ୍ନ ପ୍ରକାର ପ୍ଲାୟର ୟୁଜେସ୍, ତା ସହିତ ଆପଣଙ୍କର ଯୋଉ ନିଅନ୍ ଟେଷ୍ଟର ଆପଣ ବ୍ୟବହାର କରୁଛନ୍ତି, ତାପରେ ୟୁଜେସ୍, ତା ସହିତ ଆପଣଙ୍କର ମାଇକ୍ରୋମିଟର ଅଲରେଡି ମୁଁ କହିସାରିଥିଲି। ଆପଣଙ୍କ ଆସିଯିବ ଏମ୍ସିବି, ଇଏଲ୍ସିବି, ଆରେଷ୍ଟର, ଠିକ ଅଛି, ଏମ୍ସିବି ର ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ, ତା ସହିତ ବୋଷ୍ଟର, ଟ୍ରାନ୍ସମିସନ, ଡିଷ୍ଟ୍ରିବ୍ୟୁସନ ଲାଇନ, ଟ୍ୟୁବ୍ ଲାଇଟ୍, ଇମ୍ପୋର୍ଟାଣ୍ଟ ପିଲାମାନେ ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ ରହିବ, ମୁଁ ଯୋଉଟା କହୁଛି ଟ୍ୟୁବ୍ ଲାଇଟ୍, ଫ୍ୟାନ୍ ଡାଇଗ୍ରାମ, ଏଇଟାକୁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ସେଠି ଆପଣଙ୍କର ଡାଇଗ୍ରାମ ଆଗରୁ ଦଉଥିଲେ ଟ୍ୟୁବ୍ ଲାଇଟ୍ କନେକ୍ସନ କରିକି ଦିଅନ୍ତୁ, ଠିକ ଅଛି, ଏବେ ତାକୁ ଜମା ଦଉନାହାନ୍ତି, ତାକୁ ଦଉଛନ୍ତି ଆପଣମାନଙ୍କର ଡାଇଗ୍ରାମେଟିକାଲି, ତାକୁ ବୁଝିବାକୁ ପଡିବ, ଆଉ ଡାଇଗ୍ରାମେଟିକାଲି ଆପଣ ଟ୍ୟୁବ୍ ଲାଇଟ୍ ଏବଂ ଫ୍ୟାନ୍ ର ଡାଇଗ୍ରାମ କୁ ସେଇଠି ହିଁ ଆପଣ ଡାଇଗ୍ରାମ ବନେଇକି ଦେବେ, ଯେ କେମିତିକା କନେକ୍ସନ ହବ, ଟୁ ୱେ ରେ କେମିତି କନେକ୍ସନ ହବ, ୱାନ୍ ୱେ ରେ କେମିତି କନେକ୍ସନ ହବ, ଏସବୁ କନେକ୍ସନ ଆପଣଙ୍କୁ ଡାଇଗ୍ରାମେଟିକାଲି ଦେଖିବାକୁ ପଡିବ, ଠିକ ଅଛି ପିଲାମାନେ। ତାପରେ ଆପଣଙ୍କୁ ଆସିଲା ଷ୍ଟାର୍ଟର, ବିଭିନ୍ନ ପ୍ରକାର ଷ୍ଟାର୍ଟର ହେଇଗଲା, ତାପରେ ସମର୍ଜିବଲ ଷ୍ଟାର୍ଟର ମୋଟର, ଇମ୍ପୋର୍ଟାଣ୍ଟ ରହିବ ଆପଣଙ୍କର ସମର୍ଜିବଲ ଷ୍ଟାର୍ଟର ମୋଟର କେମିତିକା ବ୍ୟବହାର ହଉଛି, ତାର କେମିତିକା ଫିଚର୍ସ ରହିବ, ସେ ସବୁ ବିଷୟରେ ମଧ୍ୟ ପଚାରନ୍ତି। ତା ସହିତ ଆପଣଙ୍କର ଆସିଲା ବ୍ୟାଟେରୀ ଏବଂ ସେଲ୍, ଠିକ ଅଛି, ବ୍ୟାଟେରୀ ଏବଂ ସେଲ୍ ହେଇଗଲା। ତାପରେ ଆସିଲା ଟାଇପ୍ ଅଫ୍ କନେକ୍ସନ, ଠିକ ଅଛି, ଷ୍ଟାର୍ ଡେଲ୍ଟା, ଇଏ ସବୁ କନେକ୍ସନ ଯୋଉ ଆପଣଙ୍କର ରହିଛି, ତା ସବୁ କନେକ୍ସନ ଉପରେ ପଚାରିବେ, ଆଉ କନେକ୍ସନ କୁ ସେଠି ରଫଲି ଡ୍ର କରିବାକୁ କହିବେ, ଠିକ ଅଛି ପିଲାମାନେ। ଏସି ୱାୟାରିଂ ଏବଂ ପ୍ୟାନେଲ ବୋର୍ଡ, ଇମ୍ପୋର୍ଟାଣ୍ଟ ତ ରହିବ ପ୍ୟାନେଲ ବୋର୍ଡ, ଏସି ୱାୟାରିଂ ବି ମଧ୍ୟ, ଏସି ୱାୟାରିଂ ମିନ୍ସ ଏୟାର କଣ୍ଡିସନ ୱାୟାରିଂ, ଠିକ ଅଛି ପିଲାମାନେ, ଏୟାର କଣ୍ଡିସନ ୱାୟାରିଂ ଭିତରେ କ୍ୱେଶ୍ଚନ ଆସିଥାଏ। ତ ଇଏ ରହିଗଲା ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ନୋଟ୍ସ, ଯୋଉଟା କି ରହିଗଲା ଇନ୍ଷ୍ଟ୍ରୁମେଣ୍ଟ, ଆପଣଙ୍କର ମିସ୍ଲେସନ ହେଇଗଲା, ଆପଣଙ୍କ ଇନ୍ଷ୍ଟ୍ରୁମେଣ୍ଟ ସହ ଯୋଉଟା କି ମେଜରିଂ ଇନ୍ଷ୍ଟ୍ରୁମେଣ୍ଟ ହେଇଗଲା, ତାପରେ ସର୍କିଟ ଡାଇଗ୍ରାମ ଉପରେ ହେଇଗଲା, ତା ସହିତ ଏଠି ତା ସହିତ ଯୋଉ ଯୋଉ ଇନ୍ଷ୍ଟ୍ରୁମେଣ୍ଟ ଉପରେ ବା ଯୋଉ ଯୋଉ ଫ୍ୟାକ୍ଟସ ଉପରେ କ୍ୱେଶ୍ଚନ ଆସିଥାଏ ମୁଁ ତାକୁ ମେନ୍ସନ୍ କରିଦେଇଛି। ୟା ଉପରେ ମଧ୍ୟ ସ୍ପେଶାଲ ଭିଡ଼ିଓ ଦରକାର ହେଲେ ଆପଣ ମଧ୍ୟ କହିପାରିବେ, ମୁଁ ୟାକୁ ଯୋଉଟାକି ସର୍ଟ କ୍ୱେଶ୍ଚନ ଆପଣଙ୍କୁ ପରୀକ୍ଷାରେ ପଚାରିଥାଏ, ମାନେ ଇଣ୍ଟରଭ୍ୟୁରେ ଭାଇ ବୟସରେ କ୍ୱେଶ୍ଚନ ପଚାରିଥାଏ, ତାକୁ ମୁଁ ମଧ୍ୟ ନେଇକି ଆସିଯିବି, ଠିକ ଅଛି ପିଲାମାନେ। ଆଜି ଯେଉଁଟା ଡିସ୍କସନ କହିବା ଆମେ କୋଉଟା ଫର୍ମୁଲା, ଠିକ ଅଛି ପିଲାମାନେ, ଯେମିତିକା ଫାର୍ଷ୍ଟ ହେଲେ ଫର୍ମୁଲା ହିଁ ସବୁଠୁ ଇମ୍ପୋର୍ଟାଣ୍ଟ ଥାଏ, ତ ଫର୍ମୁଲାକୁ ଆମେ ଆଜି ଡିସ୍କସନ କରିବା। ତ ଫର୍ମୁଲାରେ ଯେମିତି ଆମେ କହିଥିଲେ, ଫର୍ମୁଲାରେ ୟୁନିଟ୍ ରହିବା ଦରକାର, ୟୁନିଟ୍ ସହିତ ତାର ଯୋଉଟା କି ସିମ୍ବଲ କ'ଣ ହୋଇଥାଏ ସେଇଟା ବି ମଧ୍ୟ ମେନ୍ସନ୍ କରିଥିବା ଦରକାର, ତାକୁ କ'ଣ କୁହାଯାଏ ସେଇଟା ବି ଜାଣିଥିବା ଦରକାର, ଠିକ ଅଛି। ଯେମିତିକା କ୍ୱାଣ୍ଟିଟିରେ ଆପଣଙ୍କ ଆସିଲା ଚାର୍ଜ, ଚାର୍ଜ କ୍ୟୁ କହିଲେ ଆମେ ତାକୁ, ସି ଇଣ୍ଟୁ ଭି, ସି ହେଇଗଲା କୁଲମ୍ବ, ଭି ହେଇଗଲା ଭୋଲ୍ଟ, ସି ଇଣ୍ଟୁ ଭି ଚାର୍ଜର ଆପଣଙ୍କର ଫର୍ମୁଲା ହେଇଗଲା। ସେମିତିକା କ୍ୟାପାସିଟାନ୍ସର ସି ଇକ୍ୱାଲ୍ ଟୁ କ୍ୟୁ ବାଇ ଭି, ଯୋଉଟା ଆପଣଙ୍କର ଚାର୍ଜ ବାଇ ଭୋଲ୍ଟ ହେଇଗଲା, ଯୋଉଟାକି ଆମେ ମେନ୍ସନ୍ କରିଥାଉ କୋଉଥିରେ, ଫାରାଡ଼େ, ଠିକ ଅଛି ପିଲାମାନେ। ଇଣ୍ଡକ୍ଟାନ୍ସ ଆସିଗଲା ଭିଏଲ୍, ଆସିଲା ଭୋଲ୍ଟେଜ୍ ଭି ଇକ୍ୱାଲ୍ ଟୁ ଆଇ ଆର୍, ତା ସହିତ ଆପଣଙ୍କର ଆସିଗଲା କ'ଣ କରେଣ୍ଟ, କରେଣ୍ଟ ଇକ୍ୱାଲ୍ ଟୁ ଆଇ, ଯୋଉଟାକି ଭି ବାଇ ଆର୍ ଆସିଲା, ରେଜିଷ୍ଟାନ୍ସ ଆର୍ ଇକ୍ୱାଲ୍ ଟୁ ଭି ବାଇ ଆର୍, ତାହାର ଆପଣଙ୍କର ୟୁନିଟ୍ ହେଇଗଲା ଓମ୍, ତା ସହିତ ପାୱାର ଆପଣଙ୍କର ୟୁନିଟ୍ ହେଇଗଲା ୱାଟ୍, କଣ୍ଡକ୍ଟାନ୍ସ ରହିଗଲା ଯୋଉଟାକି ଆପଣଙ୍କ ଜି ଇକ୍ୱାଲ୍ ଟୁ ୱାନ୍ ବାଇ ଆର୍, ଇମ୍ପିଡାନ୍ସ ର ଆପଣଙ୍କର ଆସିଯିବ ଜେଡ୍ ସ୍କୋୟାର ଇକ୍ୱାଲ୍ ଟୁ ଆର୍ ସ୍କୋୟାର ପ୍ଲସ୍ ଏକ୍ସଏଲ୍ ମାଇନସ୍ ଏକ୍ସି ର ହୋଲ୍ ସ୍କୋୟାର, ଯୋଉଟାକି ଓମ୍ ରହିଛି ଆପଣଙ୍କ ତାଙ୍କର ୟୁନିଟ୍, ଠିକ ଅଛି ପିଲାମାନେ। ତାପରେ ଆସିଲା ଇମ୍ପିଡାନ୍ସ ଗଲା, ତା ସହିତ ରେଜଲ୍ଟାନ୍ ଫ୍ରିକ୍ୱେନ୍ସି, ଠିକ ଅଛି ପିଲାମାନେ, ରେଜଲ୍ଟାନ୍ ଫ୍ରିକ୍ୱେନ୍ସିର ଆପଣଙ୍କର ଏଫ୍ ଇକ୍ୱାଲ୍ ଟୁ ୱାନ୍ ବାଇ ଟୁ ପାଇ ଏଲ୍ ସି ଏବଂ ହର୍ଜ ରହିବ, ଏଇଟା ଇମ୍ପୋର୍ଟାଣ୍ଟ ହେବ। ୟା ପୂର୍ବରୁ ଆପଣଙ୍କର ନା ମ୍ୟାଥମେଟିକାଲ କ୍ୱେଶ୍ଚନ ଆଗରେ ପଚାରିଥିଲେ, ଦୁଇ ତିନିଟା କ୍ୱେଶ୍ଚନ ଏବଂ ସାତ ଆଠଟା କ୍ୱେଶ୍ଚନ ପିଲାଙ୍କୁ ପଚରା ଯାଇଥିଲା, ତ ୟାକୁ ଟିକେ ଦେଖିକି ଯିବେ। ନେକ୍ସଟ ଯିବା, ନେକ୍ସଟ କ'ଣ ଅଛି ଦେଖିବା, ନେକ୍ସଟ ଆପଣଙ୍କର ଆସିଲା ସିଙ୍ଗଲ ଫେଜ୍, ଟୁ ଫେଜ୍, ଥ୍ରୀ ଫେଜ୍, ଏସବୁ ଉପରୁ କ୍ୱେଶ୍ଚନ ଆସିଥାଏ। ସିଙ୍ଗଲ ଫେଜ୍ ମୋଟର ଆପଣଙ୍କର କେମିତିକା ତାର କାଲକୁଲେସନ ହୁଏ, ସିଙ୍ଗଲ ଫେଜ୍ ଆପଣଙ୍କର ସିଙ୍ଗଲ ଫେଜ୍ରେ କରେଣ୍ଟ କେମିତିକା ଏମ୍ପିୟର କାଲକୁଲେସନ କରିବେ, କରେଣ୍ଟକୁ ଏମ୍ପିୟର କାଲକୁଲେସନ କରାଯିବ, ବାକି କେମିତିକା କରିବେ, ଯେତେବେଳେ ଆପଣଙ୍କର ଏଚ୍ପି
हर्स पावर आपर जो पावर अच्छी आप नोन अच्छी से आप कमिका कैलकुलेसन करेंगे फर्मुला कौन रही है जदि आप किलो व्वाट अपटे हमारे से जगह कमिका कैलकुलेसन करेंगे आदि के बीए देखिए कमी कैलकुलेसन करेंगे तीन टाइम फर्मुला मेनसन कर दे पाने तो देखीदे सहित आप हर्स पावर जोड़े एचपी एचपी केमती काढ़े गोटे सिंगल फेज रो व्वाट्रे और के बी तीन टाक उल्टा होगा ठीक अच्छे पाला से अनुसार फर्मुला को ऑलरेडी मेंशन कर स्क्रीनशॉट करके नहीं पारे ये सब जिनस जोटा कि फर्मुला को आप भल कि रटिकी जाइए घसिक जाइए यानी मैथमेटिकाली कैलकुलेसन जोटा कि फर्मुला एप्लाई करेंगे आहरी गोटे क्वेश्चन अच्छे आगे इंपोर्टेंट हो देखी जोटा कि आप थ्री फेज आसगल थ्री फेज सिंगल फेज है थ्री फेज भी मतलब पचार करेंट थे एचपी नोन थे से अनुसार आप फर्मुला कौन हम किलो वाट नोन थे से अनुसार फर्मुला कौन हम सहित के बी ए लोन थे आपंकर फर्मुला कौन हम सेटा सिंगल फेज थी एटा थ्री फेज से ही भाया आपंकर ठीक अच्छे पे या रटिके जी टे घसी नेक्स्ट आसा एसी एफिशिएंसी पावर फैक्टर फर्मुला इंपोर्टेंट हो एसी एफिशिएंसी सिंगल फेज एफिशिएंसी कौन फर्मुला रही है आप 746 इंटु एचपी बाय ईआई इंटु पीएफ ठीक अच्छे पे फर्मुला सब मन रखी जाइए सिंगल फेज पावर फैक्टर इनपुट वाट्स बाय वी इनटू ए ता सहित थ्री फेज एफिशिएंसी रो केमती रही है थ्री फेज रो पावर फैक्टर एफिशिएंसी और पावर फैक्टर केमती कैलकुलेशन करेंगे ये सब फॉर्मूला मेंशन कर दीजिए पिलामाने जो गुड़ाक आप प्रैक्टिकल लैब रे भाई बस जो क्वेश्चन पचारे से क्वेश्चन को ही नहीं आसी किसी याड से याड क्वेश्चन ना ठीक अच्छे पे आगे बढ़िया आपंकर आसा इलेक्ट्रिकल रूल्स ऑफ थंब थंब रूल जोटा कि आपंकर किसी इलेक्ट्रिकल थाए से थंब रूल को लेकिन क्वेश्चन पचार सिंक स्पीड आप आरपीएम रे 3600 हो जाए एप्रोक्सीमेट टॉर्क जोटा कि आप फुट पर एचपी हो अनुसार के जोटा को 3600 आरपीएम रे आप जोटा कि टॉर्क के 1.4 जोटा कि फुट पर एचपी हो अनुसार ये जिन गुडा कौन ना सब रही है थम रूल एगुडा मन रखी दरकार सिंगल फेज रेटेड कैपासीटी अनुसार जो 115 वोल्ट सिंगल फेज आप 10 जोटा कि एम्पियर पर एचपी हो अनुसार थ्री फेज रे कौन हम सहित तार रेटेड वोल्टेज अनुसार आपको मन रखा पड़ो एगुड़ा पचारे फटाफट पचारे आगुड़ा पचारे से टाइम ही दिखते हैं भाविकी कह ठीक अच्छे पे नेक्स्ट जी नेक्स्ट आसा आप किसी इंपोर्टेंट जिन सब विषय क्वेश्चन आसता डिस्कसन जमी कैपासीटेंस करेंट हो इलेक्ट्रिकल इक्वेशन सहित इलेक्ट्रिकल फर्मुलास होगा इलेक्ट्रॉनिक्स फर्मुलास होगा सहित इंडक्टेंस पावर रेजिस्टेंस एवं वोल्टेज ये सब जिनस क्वेश्चन पचार जाए ये क्वेश्चन पचार जाए जो जो क्वेश्चन पचार तार फर्मुला बेस्ट ओनली यहाँ एटी मुझे जो आलोचना करती फर्मुला उपर ही आलोचना करती पे ठीक अच्छे पे तो फर्मुला को आगे आम नहीं आप मेजरिंग इंस्ट्रूमेंट जब भिडियो दरकार कह आसवि आउ जब आपर मिसलेसन आप सर्किट डायग्राम होगा आईक्यू बेस्ट बेसिक नॉलेज उपर क्वेश्चन नहीं आसवि कौन कौन क्वेश्चन पचार है नेक्स्ट आप देखा इलेक्ट्रिकल करेंट फर्मुलास कौन कौन आसो इलेक्ट्रिकल करेंट फर्मुलास डीसी सर्किट रहा इलेक्ट्रिकल करेंट केमती का था तार कैलकुलेशन केमती करेंगे सी फुल्ली तार मुदेदेली सहित इलेक्ट्रिकल फर्मुला इन सिंगल फेज एसी सर्किट रे केमती काढ़े जो कॉस थीटा क्वेश्चन गुडा को ना बहुत इंपोर्टेंट था ये क्वेश्चन गुडा को पिला पचार था कहीं ट्रिगोनोमेट्रिक क्वेश्चन आउ कॉस थीटा वैल्यू ताको पुट करके सही आंसर काढ़िया को ही फटाफट करता तो पिला माइंड रे कॉस थीटा जोटा ट्रिगोनोमेट्रिक टेबल टा था ना डिग्री जो टेबल से टेबल टाइम फटाफट मन ना तो पिलाने कही रखुची आप ट्रिगोमेट्रिक जोटा फर्मुला टेबल टाक मन रखी जाइए इंपोर्टेंट रही है आपंकर यहीटा को आप मन रखी जाइए ठीक अच्छे पे से वैल्यू पुट करके कहते कॉस थीटा कॉस 30 कॉस 90 एमती समती वैल्यूर तार मैंने वैल्यू पुट करने ठीक अच्छे कॉस थीटा लिखा मना करता पुट करके वैल्यू ठीक अच्छे जी पुट कला पॉजिट पॉइंट मिल जाऊँच ठीक अच्छे पे आगे बढ़िया ये आसा से करेन्ट गला आसा आप वोल्टेज और इलेक्ट्रिकल पोटेंशियल फर्मुला आसगला एपंकर इलेक्ट्रिकल पोटेंशियल वोल्टेज फर्मुला इन डीसी सर्किट हो सिंगल फेज एसी सर्किट वोल्टेज केमती रहा सहित आप थ्री फेज सिंगल आसगला थ्री फेज सिंगल फेज आउ थ्री फेज इंपोर्टेंट थे तारीख क्वेश्चन पचारती स्टार कनेक्शन केमती रहा डेल्टा कनेक्शन केमती रहा ये क्वेश्चन पचारि था नेक्स्ट आसवा नेक्स्ट आसा पावर फर्मुला आपंकर करेन्ट आसगला आपंकर पावर आसा वोल्टेज आसा ए पावर आसा पावर आपंकर डीसी सर्किट रहा सिंगल फेज एसी सर्किट रे भी कमी आप कैलकुलेसन करेंगे से सहित थ्री फेज एसी सर्किट रहा फर्मुला गुड़ा मेनसन कर देखने किसी असुविधा हेनी
ଆପଣଙ୍କର ଇଲେକ୍ଟ୍ରିକାଲ ରେଜିଷ୍ଟାନ୍ସ ଫର୍ମୁଲା, ମୁଁ ଯେଉଁ ଫର୍ମୁଲା ସାର୍ ପିଲାମାନେ ଏଠି ଯେଉଁ ମ୍ୟାନ୍ସର କରୁଛି ନା ସେଇ ଫର୍ମୁଲାକୁ ଦେଖିକି ଯିବେ, ଆଉ କିଛି ଏକ୍ସଟ୍ରା ଇଆଡ଼େ ସିଆଡ଼େ ଦେଖିବା ଦରକାର ନାହିଁ। ଫର୍ମୁଲାରେ ଆପଣଙ୍କ ବ୍ୟବହାର ଥିବା ଯେଉଁଟାକି ସର୍ଟକଟ୍ ନେମ୍, ତାର ୟୁନିଟ୍ ଆଉ ସିମ୍ବଲ ଗୁଡ଼ାକ ମନେ ରଖିକି ଯାଇଥିବେ, ଆଉ କିଛି ଅସୁବିଧା ହେବନି। ଆପଣଙ୍କର ଇଲେକ୍ଟ୍ରିକାଲ ରେଜିଷ୍ଟାନ୍ସ ଫର୍ମୁଲାରେ ଦେଖିବେ, ସେମିତିକା ଆପଣଙ୍କ ଡିସି ସର୍କିଟ୍ରେ ଆସିଯିବ, ଏସି ସର୍କିଟ୍ରେ ଆସିଯିବ, ସିଙ୍ଗଲ ଫେଜ୍ ଏବଂ ଥ୍ରୀ ଫେଜ୍ରେ। ସେମିତିକା ଇଲେକ୍ଟ୍ରିକାଲ ରେଜିଷ୍ଟାନ୍ସରେ ଇମ୍ପେଡାନ୍ସର ଫର୍ମୁଲା ମଧ୍ୟ କେମିତି ଆସିବ ସେଇଟା ଇମ୍ପୋର୍ଟାଣ୍ଟ ହେବ, ଇମ୍ପେଡାନ୍ସର ଫର୍ମୁଲା। ଠିକ୍ ଅଛି, ପିଲାମାନେ ଦେଖି ଦେଇଥିବେ ଇମ୍ପେଡାନ୍ସର ଫର୍ମୁଲା କ'ଣ କେମିତି ହୋଇଥାଏ। ନେକ୍ସଟ କ୍ୱେଶ୍ଚନ, ଗୁଟ୍ ନ ଆପଣ ଜାଣିଥିବେ ଦରକାର, ଯେଉଁ ଆଇଟା ହେଉଛି କରେଣ୍ଟ ଇନ୍ ଏମ୍ପିୟର୍ସ, ଏ ହେଇଯାଏ। ଭି ହେଉଛି ଭୋଲ୍ଟେଜ୍ ଇନ୍ ଭୋଲ୍ଟସ୍, ଭି ହେଇଗଲା। ପିଟା ହେଉଛି ପାୱାର୍ ଇନ୍ ୱାଟ୍ସ, ଡବ୍ଲୁ। ଠିକ୍ ଅଛି, ଆର୍ ଇକ୍ୱାଲ୍ ଟୁ ଯେଉଁଟାକି ରେଜିଷ୍ଟାନ୍ସ ଇନ୍ ଓମ୍, ଓମ୍ର ସିମ୍ବଲ କେମିତି ରହିଥାଏ। ଜେଡ୍ ଇକ୍ୱାଲ୍ ଟୁ ଇମ୍ପେଡାଣ୍ଟ ରେଜିଷ୍ଟାନ୍ସ ଅଫ୍ ଏସ୍ ସି ସର୍କିଟ୍ ଇନ୍ ଓମ୍ସ, ଦାଟ୍ ଅଲ୍ସୋ ଯେଉଁଟାକି ଇକ୍ୱାଲ୍ ରହିଥାଏ। କୋସ୍ ଥିଟା ପାୱାର୍ ଫ୍ୟାକ୍ଟର ଆମେ ବା ତାକୁ କହିଥାଉ, ଫେଜ୍ ଡିଫରେନ୍ସ ବିଟ୍ୱିନ୍ ଭୋଲ୍ଟେଜ୍ ଆଣ୍ଡ କରେଣ୍ଟ ଇନ୍ ଏସି ସର୍କିଟ୍ସ। ତାର ଭି ପି ବି ଏଚ୍ ଯେଉଁଟାକି ଫେଜ୍ ଭୋଲ୍ଟେଜ୍, ପି ଏଚ୍ ମିନ୍ସ ଫେଜ୍ ଭୋଲ୍ଟେଜ୍ ହେଇଗଲା, ଭି ଏଲ୍ ମିନ୍ସ ଲାଇନ୍ ଭୋଲ୍ଟେଜ୍। ତା ସହିତ ଆପଣଙ୍କର ଏକ୍ସେଲ୍ ଇଣ୍ଡକ୍ଟିଭ୍ ରିଆକ୍ଟାନ୍ସ ଏକ୍ସେଲ୍ ଯେଉଁଟାକି ଟୁ ପାଇ ଏଫ୍ ଏଲ୍, ହେର ଏଲ୍ ଇକ୍ୱାଲ୍ ଟୁ ଇଣ୍ଡକ୍ଟାନ୍ସ ଇନ୍ ହେନ୍ରି। ଠିକ୍ ଅଛି ପିଲାମାନେ, ୟୁନିଟ୍ ହେଇଯିବ ଇଣ୍ଡକ୍ଟାନ୍ସର ହେନ୍ରି। ଏକ୍ସି ହେଇଗଲା କାପାସିଟିଭ୍ ରିଆକ୍ଟାନ୍ସ, ତା ସହିତ ଏକ୍ସି ହେଇଗଲି ୱାନ୍ ବାଇ ଟୁ ପାଇ ଏଫ୍ ସି, ହେର ସି ଇଜ୍ ଦ କାପାସିଟାନ୍ସ ଇନ୍ ଫାରାଡେ। ତା ସହିତ ଅଲ୍ସୋ ଓମେଗା ଇକ୍ୱାଲ୍ ଟୁ ଟୁ ପାଇ ଏଫ୍, ଏଇଟା ବି ମନେ ରଖିଥିବେ। ଠିକ୍ ଅଛି ପିଲାମାନେ, ଇମ୍ପୋର୍ଟାଣ୍ଟ ଟର୍ମସ୍ ଯେଉଁ ଗୁଡ଼ାକ ପଚରା ଯାଇଥାଏ, ଗୁଡ୍ ଟୁ ନୋ, ସେଇଟା ମୁଁ ଆପଣଙ୍କୁ ସେଠି ମେନ୍ସନ୍ କରିଦେଇଛି। ନେକ୍ସଟ ଆପଣଙ୍କର ଯିବ ଅଦର ଆଡିସନାଲ ଇଲେକ୍ଟ୍ରିକାଲ କ୍ୱାଣ୍ଟିଟିଜ୍ ଫର୍ମୁଲା, ଯେଉଁଟାକି ଏକ୍ସଟ୍ରା ଯେଉଁଟା ଥାଏ, ଯେମିତି କଣ୍ଡକ୍ଟାନ୍ସ ପଚାରିଥାନ୍ତି, କଣ୍ଡକ୍ଟାନ୍ସର ଫର୍ମୁଲା କ'ଣ ହେଇଯିବ, ତା ସହିତ ଆପଣଙ୍କ ସିମ୍ବଲ କେମିତିକା ହେଇଯିବ। ଦେଖନ୍ତୁ ସିମ୍ବଲ ଜି ହେଇଯିବ, ଏବଂ କଣ୍ଡକ୍ଟାନ୍ସ ଇଜ୍ ଏ ସାଇମନ୍ ଓର ଏମ୍ ଏଚ୍ଓ, ଯେଉଁଟାକି ଆମର ଲେଖିଥାଏ ସାଇମନ୍ ମଧ୍ୟ ତାକୁ କହିଥାଉ। ଠିକ୍ ଅଛି, ନେକ୍ସଟ ଆସିଲା ଆପଣଙ୍କର ଯେଉଁଟାକି ଇଟ୍ ଇଜ୍ ଦ ରେସିପ୍ରୋକାଲ ଅଫ୍ ରେଜିଷ୍ଟାନ୍ସ, ରେଜିଷ୍ଟାନ୍ସର ଯେଉଁଟାକି ଉଲ୍ଟା ତାର ରେସିପ୍ରୋକାଲ ହେଇଯିବ ବା ରିଭର୍ସ ହେଇଯିବ, ୱାନ୍ ବାଇ ଆର୍ ଜି ଇକ୍ୱାଲ୍ ଟୁ ୱାନ୍ ବାଇ ଆର୍। ତା ସହିତ କାପାସିଟାନ୍ସର ଆପଣଙ୍କର ହୟର ସି ଇଜ୍ ଦ କାପାସିଟାନ୍ସ ଇନ୍ ଫାରାଡେ, କ୍ୟୁ ଇଜ୍ ଇନ୍ ଚାର୍ଜ, କ୍ୟୁ ଇଜ୍ ଚାର୍ଜ ଇନ୍ କୁଲମ୍, କ୍ୟୁଟା ଆପଣଙ୍କର କୁଲମ୍ରେ ଆସିବ, ଭି ଇଜ୍ ଭୋଲ୍ଟେଜ୍, ଦ ୟୁନିଟ୍ ଅଫ୍ କାପାସିଟାନ୍ସ ଇଜ୍ ଫାରାଡେ ଏଫ୍ ଅର୍ ମାଇକ୍ରୋ ଫାରାଡେ, ଯେଉଁଟାକି ମାଇକ୍ରୋ ଫାରାଡେ ମାଇକ୍ରୋ ଏଫ୍ ଲେଖା ହେଇଥାଏ, ଯେମିତି ସିମ୍ବଲ ଆପଣଙ୍କର ମେନ୍ସନ୍ କରିଦେଇଛି ମୁଁ ଏଠି। ତା ସହିତ ଇଣ୍ଡକ୍ଟାନ୍ସ ଆପଣଙ୍କର ଭି ଏଲ୍ ଇକ୍ୱାଲ୍ ଟୁ ମାଇନସ୍ ଏଲ୍ ଇଣ୍ଟୁ ଡି ଆଇ ବାଇ ଡି ଟି। ଠିକ୍ ଅଛି ପିଲାମାନେ, ଏଲ୍ ଇଜ୍ ଦ ଇଣ୍ଡକ୍ଟାନ୍ସ ଇନ୍ ହେନ୍ରି, ଭି ଏଲ୍ ଇଜ୍ ଦ ଇନ୍ଷ୍ଟାଣ୍ଟାନିୟସ୍ ଭୋଲ୍ଟେଜ୍ ଏକ୍ରସ୍ ଦ ଇଣ୍ଡକ୍ଟର ଇନ୍ ଭୋଲ୍ଟସ୍, ଆଣ୍ଡ ଡି ଆଇ ବାଇ ଡି ଟି ଇଜ୍ ଦ ରେଟ୍ ଅଫ୍ ଚେଞ୍ଜ ଅଫ୍ ଦ କରେଣ୍ଟ ଇନ୍ ଏମ୍ପିୟର୍ସ ପର୍ ସେକେଣ୍ଡ। ତ ତାର ୟୁନିଟ୍ ମଧ୍ୟ ହେନ୍ରି ହେଇଯିବ, ଏଲ୍ ଇଜ୍ ହେନ୍ରି, ଯେଉଁଟାକି ଆମେ ଏସ୍ କହିଥାଉ, ଆଉ ଇଟ୍ ଇଜ୍ ଅଲ୍ସୋ ନୋନ୍ ଇଜ୍ ଦ ଓମ୍ସ ଲ ଫର୍ ଇଣ୍ଡକ୍ଟାନ୍ସ। ଇମ୍ପୋର୍ଟାଣ୍ଟ ରହିବ, ଓନ୍ଲି ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ ନେଇକି ଆସିଛି, ପିଲାମାନେ କୌଣସି ଜିନିଷକୁ ମିସ୍ କରିବେନି। ନେକ୍ସଟ ଆପଣଙ୍କର ଯେଉଁଟାକି ଚାର୍ଜ ଇକ୍ୱାଲ୍ ଟୁ ଆପଣଙ୍କର କ୍ୟୁ ଇକ୍ୱାଲ୍ ଟୁ ସି ଇଣ୍ଟୁ ଭି, କ୍ୟୁ ହେଇଯିବ ଆପଣଙ୍କର କୁଲମ୍, ସି ଆପଣଙ୍କର କାପାସିଟାନ୍ସ, ଭି ତ ଭୋଲ୍ଟେଜ୍ ଆପଣ ଜାଣିଛନ୍ତି ଭୋଲ୍ଟସ୍ରେ, ସେହିପରି ଫ୍ରିକ୍ୱେନ୍ସିରେ ଏଫ୍ ଇକ୍ୱାଲ୍ ଟୁ ୱାନ୍ ବାଇ ଟି, ଟାଇମ୍ ପିରିୟଡ୍ ଆପଣଙ୍କର ଟି ଇକ୍ୱାଲ୍ ଟୁ ୱାନ୍ ବାଇ ଏଫ୍। ଏଇ ଯେଉଁ ଫ୍ରିକ୍ୱେନ୍ସିରୁ କୋଶ୍ଚିନ୍ ବହୁତ ଗୁଡ଼ା ପଚରାଇଥିଲା, ଠିକ୍ ଅଛି ପିଲାମାନେ, ଏହାକୁ ମନେ ରଖିଥିବେ। ତ ଇଏ ଥିଲା ଆଜି ଆପଣଙ୍କର ସିମ୍ବଲ, ଆପଣଙ୍କର ଯେଉଁଟାକି ଫର୍ମୁଲା ବେସ୍ କୋଶ୍ଚିନ୍। ଆଶା କରିଥିବି ଆପଣଙ୍କର ଷ୍ଟ୍ରାଟେଜି ଭଲ ଲାଗିଥିବ। ଆଗକୁ ଆପଣଙ୍କୁ ଭିଡ଼ିଓ ଦରକାର ଯଦି କମେଣ୍ଟରେ ବହୁତ ପିଲାମାନେ ଜଣାନ୍ତୁ, ତା ସହିତ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଭିଡ଼ିଓ ନେଇକି ଆସିବି। ଧନ୍ୟବାଦ ଆପଣମାନଙ୍କୁ ସମସ୍ତଙ୍କୁ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ, ଭିଡ଼ିଓକୁ ସେୟାର କରିଚାଲନ୍ତୁ, ପୁଣି ଦେଖା ହେବ ଏଇଭଳି ଭିଡ଼ିଓ ସହିତ ବହୁତ ଜଲ୍ଦି, ସେଥିପାଇଁ ସମସ୍ତଙ୍କୁ ବାଏ ବାଏ।